ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଦୀପାଞ୍ଜଳି ନେଇ ଆସିଛି ଗୋଟେ ଛୋଟ ମାଛର ଛୋଟିଆ ଭିଡ଼ିଓଟେ। ଆପଣମାନେ ଏଇଟା ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଆମ ଘରକୁ ବହୁତ ଦିନ ପରେ ଆସିଲା ଛୋଟ ମାଛ। ବହୁତ ବର୍ଷ ପରେ ବି ଆମେ ଦୁଇ ଜଣ ଖାଇଲୁ। ମୋର ଫେଭରେଟ୍ ଆଉ ଆଙ୍କର ବି ଫେଭରେଟ୍। ତ ଆଙ୍କେ କହିଲେ ମୋତେ, ଆଜି ତମେ ଆଜି ବନାଅନି, ମୁଁ ବନେଇଦେବି, ତମେ ଖାଇବ। ତ ତମେ ଭଲ ଭାବରେ ତାକୁ ସଫା କରିଦିଅ, ମୁଁ ତାକୁ ବନେଇଦେବି। ତ ମୁଁ ଭଲ ଭାବରେ ତାକୁ ଧୋଇଦେଲି, ତା'ର କାତି ଛଡ଼େଇଦେଲି, ତା'ର ପିତ ଫିତ କାଢ଼ିକି ତାକୁ ସଫା କରିଦେଲି। କରିସାରିଲା ପରେ ତାଙ୍କେ ହଳଦୀ, ଲୁଣ, ମରିଚ ଗୁଣ୍ଡ, ବେସନ, ଆରାରୁଟ୍ ପାଉଡ଼ର, ଚାଉଳ ଚୁନା ସବୁଥିରୁ ଟିକେ ଟିକେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ପକାଇଦେଲେ। କିଛି ଗରମ ମସଲା ଆଉ କିଛି ଜିରା ଗୁଣ୍ଡ ପକାଇଦେଲେ। ଅଦା ରସୁଣ ପେଷ୍ଟ ବି ପକାଇ ସାରିଲା ପରେ ଟିକେ ଲାଷ୍ଟରେ ଚିକେନ୍ ମସଲା ଗୁଣ୍ଡ ପକାଇଦେଲେ। ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେଲେ। ଆପଣମାନେ ମୋ ଚ୍ୟାନେଲକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ତ ଲାଷ୍ଟ ଟିକେ ଲୁଣ ପକାଇକିରି ଭଲ ଭାବରେ ତାକୁ ଗୋଳା ଗୋଳି କରିଦେଲେ। ଆଉ ଛୋଟ ମାଛ କାହାର କାହାର ଫେଭରେଟ୍, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆମ ଦୁଇ ଜଣଙ୍କର ତ ଭାଇ ବହୁତ ଫେଭରେଟ୍। ଗରମ ଗରମ କ୍ରିସ୍ପି କ୍ରିସ୍ପି ବାଲା ଛୋଟ ମାଛକୁ ଖାଇବା ପାଇଁ ଯେଉଁ ମଜା, ଆଉ କୁହନ୍ତୁନି। ଛୋଟ ପିଲାମାନେ ଏଇଟା ଖାଆନ୍ତୁ, ଆଉ ତାଙ୍କମାନଙ୍କର ଯଦି ଆଖିର କିଛି ପାୱାର କମିଯାଇଥାଏ, ସେମାନଙ୍କ ପାଇଁ ବି ଭଲ, ବଡ଼ ଲୋକମାନଙ୍କ ପାଇଁ ବି ଭଲ। ଆପଣମାନେ ଏଇଟା ଖାଆନ୍ତୁ। ଦେଖନ୍ତୁ, ମୋର କ୍ରିସ୍ପି ବାଲା ଛୋଟ ମାଛ ଭଜା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର, bye bye, love you all.